ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ଓଡ଼ିଆ ଢଗ ଡମାଲ ମଜାଦାର ପ୍ରଶ୍ନ ଓ ଉତ୍ତର, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ, ଆଉ ଆପଣଙ୍କ ପାଖରେ ପ୍ରତ୍ୟେକ କ୍ୱେଶ୍ଚିନ୍ର 5 ସେକେଣ୍ଡର ସମୟ ରହିବ। ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କାଠର ଘୋଡ଼ା ଲୁହାର ଚାବୁକ, ଚାବୁକ ମାରିଲେ ଘୋଡ଼ା ଦୌଡ଼େ ବେଗ, ଏହା କ'ଣ? ଏହାର ଉତ୍ତରଟି ହେଉଛି ଲଟୁ। ପ୍ରଶ୍ନ ନମ୍ବର 2, ଚାରି ଗୋଡ଼ ଅଛି ତାର ଚାଲିପାରେ ନାହିଁ, ଯିବ ନାହିଁ ତାର ହେଲେ ପିଠିରେ ବସାଇ, ଏହା କ'ଣ? ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏହାର ଉତ୍ତରଟି ହେଉଛି ଖଟ ବା ଚୌକି। ପ୍ରଶ୍ନ ନମ୍ବର 3, ଫୁଲ ଫୁଟେ ହେଲେ ତାର ବାସନା ନାହିଁ, ଫଳ ଫଳେ ହେଲେ ତାର ଖାଇବା ନାହିଁ, ଏହା କ'ଣ? ଏହାର ଉତ୍ତରଟି ହେଉଛି କାଗଜ ଫୁଲ କିମ୍ବା ସବାଇ ଘାସ। ପ୍ରଶ୍ନ ନମ୍ବର 4, ଗୋଟିଏ ଗଛରେ 12ଟି ଡାଳ, ପ୍ରତି ଡାଳରେ 30ଟି ପତ୍ର, ଗୋଟିଏ ଭେଲ, ଏହା କ'ଣ? ଚାଲନ୍ତୁ ଦେଖିବା ଏହାର ଉତ୍ତର କ'ଣ ରହିଛି। ଏହାର ଉତ୍ତରଟି ହେଉଛି ବର୍ଷ ଏବଂ ମାସ ବା ଦିନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରଶ୍ନ ରହିଛି, ଖାଇବାକୁ ଦେଲେ ସେ ବଞ୍ଚିକି ରହେ, ପାଣି ଟୋପେ ଦେଲେ ସେ ମରିଯାଏ, ଏହା କ'ଣ? ଏହାର ଉତ୍ତରଟି ହେଉଛି ନିଆଁ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ଅଛି ତାର ମରଣ ନାହିଁ, ଆଖି ଅଛି ତାର ଦେଖିପାରେ ନାହିଁ, ସେ କିଏ? ଏହାର ଉତ୍ତରଟି ହେଉଛି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଆଗ ଲାଞ୍ଜ ପଛ ଲାଞ୍ଜ, ମଝିରେ ଅଛି କାଠ, ଏହି ଡଗକୁ ବୁଝାଇ ଦେଲେ ଜାଣିବି ପଢ଼ିଛ ପାଠ, ଏହା କ'ଣ? ଏହାର ଉତ୍ତରଟି ହେଉଛି ଲାଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖିବାକୁ କଳା, କାମ ତାର ଭଲ, ମୁଣ୍ଡରେ ପିଟିଲେ ବାହାରେ ଲାଲ, ଏହା କ'ଣ? ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ରହିଛି। ଉତ୍ତର ହେଉଛି ନିଆଁ କାଠି ବା ଦିଆସିଲି କାଠି। ପରବର୍ତ୍ତୀ ପ୍ରଶ୍ନ, ଉପରେ ପାଣି ତଳେ ପାଣି, ମଝିରେ ବସିଛି ରାଣୀ, ଏହା କ'ଣ? ଏହାର ଉତ୍ତରଟି ହେଉଛି ପଦ୍ମ ଫୁଲ। ଆଜିର ଶେଷ ପ୍ରଶ୍ନ, ପାଣିରେ ଜନ୍ମ ପାଣିରେ ମରଣ, ପାଣିକୁ ଡରିଲେ ହୁଏ ତାର ନିଧନ, ଏହା କ'ଣ? ଏହାର ଉତ୍ତରଟି ହେଉଛି ଲୁଣ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ଟିଏ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।